କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ୍ ମୋଟଗ୍ରାମର ଜଣେ ଯୁବକ ଧନସିଂ ସବରକୁ ଏକ ବାଇକ୍ ଗତ 20 ତାରିଖରେ ଧକ୍କା ଦେଇଥିଲା, ଫଳରେ ଗୁରୁତର ଅବସ୍ଥାରେ ଭବାନୀପାଟଣାଠାରେ ଚିକିତ୍ସିତ ହେଉଥିଲେ। ହେଲେ ଡାକ୍ତର ତାଙ୍କୁ ବୁର୍ଲା ରେଫର କରିଥିଲେ। ଟଙ୍କା ଅଭାବରୁ ଚିକିତ୍ସା କରିବା ପରେ ଘରକୁ ଧରି ଆଣିଥିଲେ ତାଙ୍କ ପରିବାର। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ପରିବାରକୁ ଆର୍ଥିକ କ୍ଷତିପୂରଣ ଦାବିରେ ମୋଟେରଠାରେ ପରିବାର ଓ ଗ୍ରାମବାସୀମାନେ ଜାତୀୟ ରାଜପଥ 26 ଉପରେ ବସି ଅବରୋଧ କରିଥିଲେ, ଫଳରେ ବହୁ ଯାନବାହନ ଅଟକି ରହିଥିଲା। କିଛି ସମୟ ପରେ କୋକ୍ସରା ତହସିଲଦାର ମୌସୁମୀ ନାୟକ ଘଟଣାସ୍ଥଳକୁ ପହଞ୍ଚି ସମସ୍ତ ସରକାରୀ ଯୋଜନାରେ ଯୋଗାଇ ଦେବା ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ଘଟିଥିଲା। କୋକ୍ସରା କଳାହାଣ୍ଡିରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।